कौन कमबख्त बर्दाश्त करने को पीता है? ଯଦି ସବୁଠାରୁ ଅଧିକ ଆସକ୍ତିଜନକ ନିଶା ମଧ୍ୟରେ ପ୍ରତିଯୋଗିତା ଥାଏ, ତେବେ ସେଥିରେ କାହାକୁ ବିଜେତା କୁହାଯିବ? ଡ୍ରଗ୍ସ, ଧୂମ୍ରପାନ, ମଦ୍ୟପାନ ନା ଅନ୍ୟ କିଛି? ଆଧୁନିକ ସମୟରେ ସବୁଠୁ ଅଧିକ ଶକ୍ତିଶାଳୀ ଏବଂ ଆସକ୍ତିଜନକ ନିଶା ହେଉଛି ପ୍ଲାଷ୍ଟିକ। ବାସ୍ତବରେ ଆମେ ବର୍ତ୍ତମାନ ପ୍ଲାଷ୍ଟିକକୁ ମାଇକ୍ରୋପ୍ଲାଷ୍ଟିକ ରୂପରେ ଖାଉଛୁ, ଯାହା ପ୍ରାୟତଃ ଚୁଟି ଠାରୁ ବି ପତଳା। ଏକ ସାଧାରଣ ହିସାବରେ ଲୋକମାନେ ପ୍ରତି ସପ୍ତାହରେ ପ୍ରାୟ 5 ଗ୍ରାମ ପ୍ଲାଷ୍ଟିକ ଖାଇଥାନ୍ତି। ବିପିଏ ବା ବିସ୍ଫେନଲ ଏ, ଏହା ହେଉଛି ଏକ ଶିଳ୍ପ ରାସାୟନିକ, ଯାହା ପ୍ଲାଷ୍ଟିକ ଉତ୍ପାଦନରେ ବ୍ୟବହୃତ ହୁଏ। ବିପିଏ ଦେହର ନିୟମିକ ପ୍ରକ୍ରିୟାରେ ପ୍ରଭାବ ପକାଇବା ପାଇଁ ସକ୍ଷମ, ଯେପରିକି ବୃଦ୍ଧି, କୋଷ ପୁନରୁତ୍ଥାନ, ଗର୍ଭସ୍ଥାନର ବିକାଶ, ଶରୀରର ଉର୍ଜା ସ୍ତର ଏବଂ ମାନବ ପ୍ରଜନନ। ପୂର୍ବରୁ ଅନେକ କ୍ଷୟକ୍ଷତି ହୋଇସାରିଛି, କିନ୍ତୁ ବର୍ତ୍ତମାନ ବିଳମ୍ବ ହୋଇନାହିଁ। ଯଦି ଆମେ ବର୍ତ୍ତମାନ କାର୍ଯ୍ୟ କରିବା ଏବଂ ଆମ ଜୀବନରୁ ପ୍ଲାଷ୍ଟିକକୁ ସର୍ବାଧିକ ପରିମାଣରେ ହଟାଇବା, ତେବେ ଆମର ଭବିଷ୍ୟତକୁ ଆମେ ରକ୍ଷା କରିପାରିବା। ତେଣୁ ରୋଷେଇ ଘରେ ପ୍ଲାଷ୍ଟିକକୁ ଷ୍ଟିଲ, ଲୁହା, କୁମ୍ଭାରର ମାଟି ତିଆରି ପାତ୍ର, ସେରାମିକ, କାଚ କିମ୍ବା କାଠ ସହିତ ପରିବର୍ତ୍ତନ କରନ୍ତୁ। ପ୍ଲାଷ୍ଟିକ ବୋତଲରେ ପାଣି ସଂଗ୍ରହ କରିବା କିମ୍ବା ପ୍ଲାଷ୍ଟିକ ବୋତଲରୁ ପିଇବାରୁ ବଞ୍ଚିବା। ଲେବଲ ପଢନ୍ତୁ। ସମ୍ଭବ ହେଲେ ପ୍ରାକୃତିକ କପଡ଼ା ବାଛନ୍ତୁ। ସମ୍ଭବ ଥିଲେ ଘରେ ରାନ୍ଧିଥିବା ପ୍ରାକୃତିକ ଖାଦ୍ୟ ଖାଆନ୍ତୁ।